Yeah. ବାହାଘର ପ୍ରସ୍ତାବ ପଡ଼ିଲା। ଉଭୟ ଝିଅଘର ଓ ପୁଅଘର ଦେଖାଦେଖି ହେଲେ। ଉଭୟଙ୍କ ପକ୍ଷରୁ ମନପସନ୍ଦ ହେଲା ଓ ବାହାଘର ତିଥି ସହିତ ଦିନ ମଧ୍ୟ ଧାର୍ଯ୍ୟ ହୋଇ ହିନ୍ଦୁ ପରମ୍ପରା ଅନୁସାରେ ବର କନ୍ୟା ଘରକୁ ଆସି ବେଦୀରେ ଯଥାରୀତି ବାହାଘର ମଧ୍ୟ ଆରମ୍ଭ ହେଲା। ସବୁ ସରିଲା, କିନ୍ତୁ ଝିଅ ମଥାରେ ବର ସିନ୍ଦୁର ଦେବାକୁ ଯିବା ସମୟରେ ବାହାଘର ବେଦୀ ଉପରେ ଝିଅର ହାଇ ଡ୍ରାମା। ଝିଅ ବେଦୀ ଉପରେ ନିଜର ଶଙ୍ଖା କାଢ଼ି ଦେଇ କହିଲା, ସେ ଆଗରୁ ବିବାହ କରିଛି ଏବଂ ବେଦୀରୁ ଉଠିଗଲା। ତେବେ ଜୋର ଜବରଦସ୍ତ ପରିବାର ଲୋକେ ଝିଅକୁ ବସାଇବା ପରେ ବର ଚେତାଶୂନ୍ୟ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁରେ, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଝିଅ ବିବାହ ବେଦୀରୁ ଉଠିଗଲା ପରେ ତାର ପରିବାର ଝିଅକୁ ଘରୁ ବାହାର କରିଦେଇଥିବା ବେଳେ ଝିଅ ଏବେ ପ୍ରେମିକ ଘରେ ଆଶ୍ରୟ ନେଇଥିବା ବିଶ୍ୱ ସୂତ୍ରରୁ ଖବର ମିଳିଛି। ତେବେ ବେଦୀ ଉପରେ ଝିଅର ଏପରି ହାଇଡ୍ରାମା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ। ହାତ ଗଣ୍ଠି ସବୁ ପଡ଼ି ସାରିଛି। କିସେ ନିହତି ବେହଜିଅତ କଥା।